ଆଜି ପବିତ୍ର ଅଳାନବମୀ। ପୁରୀ ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହ ପାଦ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ। ପୁରୀ ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିର ଚଳଚଞ୍ଚଳ। ଅଳାନବମୀ ପାଇଁ ଲାଗିଛି ଲମ୍ବା ଲାଇନ। ଶ୍ରୀରାଧା ଓଡ଼ିଆଣୀଙ୍କ ଭଳି ପାଟ ଶାଢ଼ୀ ପିନ୍ଧିବା ସହ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବର୍ଷକରେ ଥରେ ରାଧାପାଦ ଦର୍ଶନର ସୁଯୋଗ ମିଳେ, ସେଥିପାଇଁ ତ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ତେବେ ଚଳିତ ଥର ପାଦସ୍ପର୍ଶ ଜିଲ୍ଲା ପ୍ରଶାସନ ବାରଣ କରିଥିବାରୁ ଭିତର ବେହରଣ ଦ୍ୱାରରୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏହାପରେ ବେଢ଼ାରେ ଥିବା ଅଁଳା ଗଛମୂଳରେ ଧୂପ ଦୀପ ଦେବା ସହ ଶଙ୍ଖା ଏବଂ ନାଲି ସୂତା ବାନ୍ଧିଛନ୍ତି। ବହୁତ ବଢ଼ିଆ ଲାଗିଲା, ମାଆଙ୍କର ଯେଉଁ ପାଦ ଦର୍ଶନ ହେଲା ବହୁତ ସୁନ୍ଦର ହେଇପାରିଲା ସେଠି, ଯେଦ୍ୱାରା କି ଆମେମାନେ ଭାବିଲୁ ଯେ ପୁଣି ବର୍ଷକ ପରେ ଦେଖାଯିବ, ଆଉ ତାପରେ ବର୍ଷେ ଯଦି ବଞ୍ଚିଥିବୁ କି ନ ବଞ୍ଚିଥିବୁ ଏଥର ଦର୍ଶନ କଲୁ, ଆଉ ଦର୍ଶନ ବହୁତ ବଢ଼ିଆ ହେଲା। ଆଗରୁ ଯେମିତି ଶାଢ଼ୀ ଏବେ ତ ସେଗୁଡ଼ାକ ନାହିଁ, ସବୁ କେହି ପିନ୍ଧୁନାହାନ୍ତି। ଆଗରୁ ଯେମିତି ସବୁ ଶାଢ଼ୀ ଥିଲା ଯେଉଁ ହାତ କାମ ହସ୍ତଶିଳ୍ପରେ ସେଇ ପ୍ରକାର ପିନ୍ଧିଛନ୍ତି ପାଟ ଶାଢ଼ୀ ଗୋଟେ, ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଦେଖିକି ବହୁତ ଖୁସି ଲାଗିବ। ଦଟବେର ବେଶରେ ପ୍ରଭୁ ଶ୍ରୀକୃଷ୍ଣ ସାକ୍ଷୀ ଗୋପୀନାଥ ଦର୍ଶନ ଦେଉଛନ୍ତି ଏବଂ ମାଆଙ୍କୁ ଓଡ଼ିଆଣୀ ବେଶରେ ବିଭୂଷିତ କରାଯାଇଛି। ଓଡ଼ିଆ ଘରର ସାଧବ ବୋହୂମାନେ ଯେମିତି କାଞ୍ଚିମରା ବେଶରେ ଦର୍ଶନ କରନ୍ତି ସବୁ, ସେଇ ବେଶରେ ମାଆ ଦର୍ଶନ ଦେଉଛନ୍ତି। ରାତି 12:30ରୁ ଦ୍ୱାର ଖୋଲା ହୋଇଥିଲା, ଗୋଟାଏରେ ହୋଇଥିଲା ମଙ୍ଗଳ ଆଳତୀ। ସକାଳ 6:00ରୁ ସାହାଣ ମେଳା ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି 16 ପ୍ଲାଟୁନ୍ ପୁଲିସ ଫୋର୍ସ 100 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ମନ୍ଦିରଠାରୁ ଲେବଲ୍ କ୍ରସିଂ ଯାଏଁ ଲମ୍ବିଥିଲା ଭକ୍ତଙ୍କ ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ପାଇଁ 200 ଫୁଟର ବ୍ୟାରିକେଡ୍ ନିର୍ମାଣ ହୋଇଥିଲା। ମନ୍ଦିର ବାହାରେ 2 ସିସିଟିଭି ଲଗାଯାଇଥିଲା। ଚଳିତ ଥର ଭିଆଇପି ଦର୍ଶନକୁ ବାରଣ କରାଯାଇଛି। ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ରହୁଛି ଏବଂ ଲୋକମାନେ ବି ଆପଣଙ୍କ ନିଜେ ବି ଲୋକଙ୍କ ପ୍ରତିକ୍ରିୟା ନେଇଥିବେ, ଲୋକମାନେ ବି ଖୁସି ଅଛନ୍ତି। ଆଉ ଦର୍ଶନ ପାଦ ସ୍ପର୍ଶ ନକରି ଦର୍ଶନ କରି ଯାଉଛୁ, ସେଇଟା ବି ଆହୁରି ହ୍ୟାସଲ୍ ଫ୍ରି ଦର୍ଶନ କରାଉଛି, ସମସ୍ତେ ଖୁସିରେ ଦର୍ଶନ କରି ଯିବେ। ଛେନା ଗହମ ମାଣ୍ଡୁଆ ଦ୍ୱାରା ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଭୋଗ ଶ୍ରୀରାଧାଙ୍କୁ ଲାଗି କରାଯାଏ। ତେବେ ଚଳିତ ଥର ଶ୍ରୀରାଧାଙ୍କ ପାଦ ଛୁଇଁବାକୁ ବାରଣ କରାଯାଇଥିବାରୁ ଟିକିଏ ମନଉଣା କରିଛନ୍ତି ଶ୍ରଦ୍ଧାଳୁ। ସାକ୍ଷୀ ଗୋପାଳରୁ ବିଭୂତି ମହାପାତ୍ର ଏବଂ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଦିତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।